ଅନୁତାପ ଆଣେ ପାପ କ୍ଷମା। ଖ୍ରୀଷ୍ଟରେ ମୋର ପ୍ରିୟ ମଣ୍ଡଳୀ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କର ଜୀବନରେ ଯଦି ଆପଣମାନେ ପରମେଶ୍ୱରଙ୍କ ଠାରେ କ୍ଷମା ଚାହାନ୍ତି, ଦୟା ପାଇବା ପାଇଁ ଚାହାନ୍ତି, ତାହେଲେ ଆଜି ଆପଣମାନଙ୍କୁ ଆମ ସମସ୍ତଙ୍କୁ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ଭୁଲକୁ ସ୍ୱୀକାର କରି ଅନୁତାପ କରିବାକୁ ପଡ଼ିବ। ଯିଶାୟ ଭାବବାଦୀଙ୍କୁ ଯାହା ପରମେଶ୍ୱର କହିଅଛନ୍ତି, ଯିଶାୟ ତାର 55 ଅଧ୍ୟାୟର 7 ପଦରେ ଲେଖାଯାଏ, ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ଯେଉଁ ପର୍ଯ୍ୟନ୍ତ ଜଣେ ମଣିଷ, ଜଣେ ଲୋକ ଆଉ ନିଜର ଅପରାଧକୁ ସେ ସ୍ୱୀକାର କରିନାହିଁ ଏବଂ ଅନୁତାପ କରିନାହିଁ, ଆଉ ସେ ପରମେଶ୍ୱରଙ୍କ ପ୍ରତି ଫେରି ନାହିଁ, ତ ତାହେଲେ ଆଉ ତାର ପାପ କ୍ଷମା କରାଯିବ ନାହିଁ, ଆଉ ସେ ବ୍ୟକ୍ତି ପରମେଶ୍ୱରଙ୍କର ଆଶୀର୍ବାଦ ପାଇପାରିବ ନାହିଁ, କି ଅବା ପରମେଶ୍ୱରଙ୍କ ଦୟା ମଧ୍ୟ ତା ପ୍ରତି ସହବର୍ତ୍ତୀ ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଆଉ ଅପବୟ ପୁତ୍ର ବିଷୟରେ ସେମାନଙ୍କୁ ଶିକ୍ଷା ଦେଲେ, ଆଉ ସେଇ ଅପବୟ ପୁତ୍ର ଯେତେବେଳେ ତାଙ୍କର ବାପାଙ୍କ ଠାରୁ ସମ୍ପତ୍ତି ନେଇ ଦୂର ଦେଶକୁ ଚାଲିଗଲେ ଆଉ କଦାଚାରରେ ଟଙ୍କା ଉଡ଼ାଇଲେ, ଆଉ ଶେଷରେ ଯେତେବେଳେ ତାଙ୍କୁ ଅନେକ ସମସ୍ୟା କଷ୍ଟ ଭୋଗିବାକୁ ପଡ଼ିଲା, ଆଉ ସେଇ ସମୟରେ ସେ ଅନୁତାପ କଲେ ଯେ ମୋ ବାପାଙ୍କ ନିକଟକୁ ମୁଁ ଫେରିଯିବି, ଆଉ ସେ ଚିନ୍ତା କଲେ, ଅନୁତାପ କଲେ, ଆଉ ତାପରେ ସେ କ'ଣ କରୁଅଛନ୍ତି, ଅନୁତାପ କରି ତାଙ୍କର ବାପାଙ୍କ ପାଖକୁ ସେ ଫେରି ଆସିଲେ। ସେ ନିଜେ ନିଜେ କହିଲେ ଯେ ମୁଁ ବାପାଙ୍କ ବିରୁଦ୍ଧରେ ଭୁଲ କରିଛି, କେମିତି ଯିବି ଭାବିଥିଲେ, ତଥାପି ସେ କହିଲେ ଯିବି, ମୁଁ ବାପାଙ୍କୁ କ୍ଷମା ମାଗିବି, ମୁଁ ବାପାଙ୍କୁ କହିବି ଯେ ମୁଁ ତୁମ ପୁତ୍ର ନୁହେଁ, ତୁମର ଚାକର କରି ମୋତେ ରଖ। ମନେ ରଖିବା, ଆଉ ଯେତେବେଳେ ସେ ଅପବୟ ପୁତ୍ର ତାଙ୍କରି ଗୃହ ମଧ୍ୟରେ ଯାଉଅଛନ୍ତି, ଆଉ ତାଙ୍କ ବାପା ତାଙ୍କ ଦୂରଠୁ ଦେଖି କ'ଣ କରୁଅଛନ୍ତି, ତାଙ୍କୁ ଆନନ୍ଦରେ ଗ୍ରହଣ କରୁଅଛନ୍ତି, ଯେହେତୁ ତାଙ୍କର ବାପା ତାଙ୍କର ଅପେକ୍ଷାରେ ଥିଲେ। ଆଉ ସେ ଯେତେବେଳେ ଅନୁତାପ କରି ତାଙ୍କର ପିତୃବ୍ୟ ଫେରିଲେ, ଆଉ ତା ବାପା ମଧ୍ୟ ତାଙ୍କ ପ୍ରତି କରିଥିବା ଭୁଲକୁ ସେ କ'ଣ କଲେ, କ୍ଷମା କଲେ। ଖ୍ରୀଷ୍ଟରେ ମୋର ପ୍ରିୟ ମଣ୍ଡଳୀ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରତ୍ୟେକ ଆମମାନଙ୍କର ଜୀବନରେ ଆମେ ଭୁଲ କରିଥାଉ, ଅପରାଧ କରିଥାଉ, ଆମମାନଙ୍କର କଥାରେ, ବାର୍ତ୍ତାରେ, ଚିନ୍ତାରେ, କାର୍ଯ୍ୟରେ, ଚାଲିଚଳନ, ଆଚରଣ, ଅନେକ ବିଷୟରେ ଆମେ ପାପ କରିଥାଉ, କିନ୍ତୁ ଏଥିରେ ଆମେ ଚୁପ୍ ରହିବା ନାହିଁ, କିନ୍ତୁ ଆମେ ପରମେଶ୍ୱରଙ୍କ ଠାରେ ନିଜର ଭୁଲକୁ ସ୍ୱୀକାର କରିବା, ଅନୁତାପ କରିବା ଆଉ ଫେରିବା, ତେବେ ଯାଇ ଆମେ କ'ଣ ହେବା, ଆମେ ପରମେଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ ହେବା। ଆଉ ଯେ ପର୍ଯ୍ୟନ୍ତ ଆମେ ଅନୁତାପ କରିନାହୁଁ, ଆଉ ସେ ପର୍ଯ୍ୟନ୍ତ ଯେ ଆମମାନଙ୍କର କ୍ଷମା ହବ, ଏହା ଅସମ୍ଭବ। ଯେତେବେଳେ ଆମମାନଙ୍କର ମନକୁ ପରିବର୍ତ୍ତନ କରିବା, ସମ୍ପୂର୍ଣ୍ଣ ଭାବରେ ଆମମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଭୁଲକୁ ଆମେ ଅନୁତାପ କରିବା, ଆଉ ସେତେବେଳେ ପରମେଶ୍ୱରଙ୍କର ଆଶୀର୍ବାଦ ଆମେ ପାଇବା। ତ ଆଜିର ହେଡିଂ ଦିଆଯାଇଛି, ଅନୁତାପ ଆଣେ ପାପ କ୍ଷମା। ଆପଣମାନଙ୍କର ଅନୁତାପ ଆପଣମାନଙ୍କର ଜୀବନରେ ଆଶୀର୍ବାଦ ଆଣିଦେବ, ଆପଣମାନଙ୍କର ଅନୁତାପ ଆପଣମାନଙ୍କର ପରିବାରରେ ଆଶୀର୍ବାଦ ଆଣିଦେବ। ଆଉ ଯେତେବେଳେ ପ୍ରେରିତ ପୁସ୍ତକ ପାଠ କରୁଅଛୁ, ଆଉ ପାଠ କରୁ ଯେ ତାର 16 ଅଧ୍ୟାୟରେ ସେ କାରାରକ୍ଷକ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ତାଙ୍କର ସପରିବାର ମଧ୍ୟ କ'ଣ ହେଲେ, ପରିତ୍ରାଣ ପ୍ରାପ୍ତ ହେଲେ। ଆଜି ଆମେ ଯେତେବେଳେ ନିଜର ଭୁଲକୁ ସ୍ୱୀକାର କରିବା, ଆଉ ସେତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେବା। ଆମେ ଯେତେବେଳେ ନିଜର ଭୁଲକୁ ସ୍ୱୀକାର କରିବା, ଆମେ ଅନୁତାପ କରିବା, ଆମମାନଙ୍କ ପାରିବାରିକ ମଧ୍ୟରେ ଆମେ ଆଶୀର୍ବାଦ ପାଇବା, ଆମମାନଙ୍କର ମାଣ୍ଡଳିକ ଭାବରେ ଆମେ ଆଶୀର୍ବାଦ ପାଇବା। ଏହା ସଲମାନଙ୍କୁ ମଧ୍ୟ ପରମେଶ୍ୱର କହିଲେ, ଯେତେବେଳେ ଆମ ଲୋକମାନେ ଆପଣମାନଙ୍କୁ ନମ୍ର କରି ଆମ ନିକଟକୁ ଫେରିବେ, ଆଉ ସେତେବେଳେ ତେବେ ଯାଇ ଆମେ କ'ଣ କରିବା, ସେଇ ଲୋକମାନଙ୍କର ପାପ କ୍ଷମା କରିବା,
ଆଉ ସେମାନଙ୍କୁ ଆଶୀର୍ବାଦ କରିବା। ଆପଣମାନଙ୍କର ଜୀବନ ମଧ୍ୟରେ ଆପଣମାନେ ଅନୁତାପ କରନ୍ତୁ। ଯାହା ଭୁଲ ହେଇଛି ସେ ଭୁଲକୁ ସୁଧାରନ୍ତୁ। ଆମମାନଙ୍କ ପାଖରେ ଏବେ ବି ସମୟ ଅଛି। ଆମେ ଅନୁତାପର ସହ ପରମେଶ୍ୱରଙ୍କ ପ୍ରତି ଫେରିବା। ଆଉ ବିନା ଅନୁତାପରେ ଆମେ ପରମେଶ୍ୱରଙ୍କ ଠାରେ ସନ୍ତୋଷଜନକ ହେଇପାରିବା ନାହିଁ। କେବଳ ପରମେଶ୍ୱର ଆମ ପ୍ରତି ସେ ଖୁସି ହେବେ ନାହିଁ। ଆମେ ଯେତେବେଳେ ଅନୁତାପ କରିବା ସେତେବେଳେ ଯେ ଆମମାନଙ୍କର ଜୀବନକୁ ଆମେ ନିଜେ ହିଁ ପରିବର୍ତ୍ତନ କରିପାରିବା। ଆମମାନଙ୍କର ଜୀବନରେ ପରମେଶ୍ୱରଙ୍କର କାର୍ଯ୍ୟ ହେଇପାରିବ। ପୁଣି ତାଙ୍କର ଅନୁଗ୍ରହ ତାଙ୍କର ଆଶୀର୍ବାଦ ଆମମାନେ ପ୍ରାପ୍ତ ହେଇପାରିବା। ତ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁତାପ କରନ୍ତୁ ଆଉ ଆପଣମାନେ କ୍ଷମା ପ୍ରାପ୍ତ ହୁଅନ୍ତୁ ଖ୍ରୀଷ୍ଟରେ ମୋର ପ୍ରିୟମାନେ। ଆଉ ଯେତେ ଲୋକ ମଧ୍ୟ ଏହି ବାର୍ତ୍ତା ଆପଣମାନେ ଶୁଣୁଅଛନ୍ତି, ଏହି ବାର୍ତ୍ତା କେବଳ ଆପଣମାନେ ଶୁଣି ଚୁପ୍ ରୁହନ୍ତୁ ନାହିଁ, କିନ୍ତୁ ଏହି ବାର୍ତ୍ତା ଅନେକଙ୍କ ନିକଟକୁ ପହଞ୍ଚାନ୍ତୁ ପରମେଶ୍ୱରଙ୍କର ଗୌରବ ସକାଶେ। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ପରମେଶ୍ୱରଙ୍କର ଗୌରବ ହଉ। ଆଉ ଆପଣମାନେ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।